अरे ହଁ ଦିଅ ଲାଗରେ ବଇ ଜଇ ଆରେ ମାଇନ୍ସରେ ଗୋଟେ ଜିପିଏସ୍ କାମ ମିଳିଛି ଦିଅନ୍ତା ତମେ କରିବ ନା କରିବନି? ହଁ କରିବୁ ନା। ଏଇ ବାବୁକୁ କାମ ମିଳିଛି ଏଥର ବିଡି ଜମାନା ଗଲା। ଖାଲି କିଙ୍ଗି ଟାଣିବା। ହଁ କିଙ୍ଗି ବ୍ଲାକ୍ ଫିଲ୍ଟର ଏଡିସନ ଏଡିସନ ଟେନସନ ସବୁ ସିଗାରେଟ ଟାଣିବା। ବିଡି ଟାଣି ଟାଣି ପିତା ଶୋଇଲା ଆସିଲା ଆଉ। ପାଟିବା। କିରେ ବାବୁ କୁଆଡେ ଗଲେ? ଏଇଟା ତ କିଲେ ହଁ ଇରେ ମୁଁ ଏଇଠେ ମୋ ଗୁଡ଼ ପାଖରେ ମୋ ଗୁଡ଼ ହାତ ଧରୁଛି ରେ ଏଇ କାମଟି ମୋର ବଚେଇ ଦିଅ। ଏ ବାବୁ ଗୋଟା କରିବନି। ତମେ ଛଡା କାମରା କିଆ କରୁ ତମେ ଦେଖିଲ ଏଇ ବାବୁ ଆମର ଗୁଡ ହାତ ଆମେ ଠିକ ଦାୟିତ୍ୱରେ ତୁଲେଇବୁ ତମେ କିଛି ଚିନ୍ତା କରନି ଟେନସନ ନାହିଁ। ହଉ ଠିକ ଅଛି ଆସ ଯିବା। ଏଇ ତମ ଇନଚାର୍ଜ ବଇଛି ମୁଁ ଦିଅନ୍ତା ଗୋଟେ ଛାଡ଼ିଦେବି ଆଉ। ଏଠି ଯୋଉ ପିଲା ଦିଟା କହୁଥିଲ ଦିଅନ୍ତା ଜିପିଏସ୍ ଲଗେଇବେ ହେଲା। ଓକେ ହଁ ହଁ ଶୁଣ ଭାଇ ଏଇଟା ବସ୍ତାରେ ଜିପିଏସ୍ ଦଉଛି ଯେତେ ଗାଡି ଦେଖ ଅଛି ସବୁ ଜାଗାରେ ଗୋଟେ ଗୋଟେ ଲଗେଇଦବ ହେଲା। ହଁ ଭାଇ ହଁ ଭଲସେ ଲଗେଇବ ଦେଖିକି ଆଁ? ହଁ ହଉ ଏ ଭାଇ ଘଣ୍ଟା ହେଲା ନା ଠିଆ ହେଲୁ ନା ଆଜି ପେସା ନଗେଇ ଦିଅ ଯିବୁ ଯେ କିରା କହିଲ ତାକୁ ଦେଲି ନା 1.5 ଘଣ୍ଟା ହେଲା ଜିପିଏସ୍ ଲଗେଇବା ପାଇଁ ଏତେ ଲଗେଇନି ରୁହ ବୁଝୁଛି ତା କଥାଟା ରୁହ। ହ୍ୟାଲୋ ହ୍ୟାଲୋ ଏ ଭାଇ କି ପିଲା ଦିଟା ଦେଇଛ ମ କଣ ହେଇଛି କି? ତାକୁ ବସ୍ତାରେ ବସ୍ତା ଜିପିଏସ୍ ଦେଇଛି ଏତେ ଲାଗେ ତାକୁ ଗାଡିରେ ଲାଗିନି ଆଁ? ଲଗେଇନାହାନ୍ତି। ମାଇଲ ଟିକେ ଜାଗା ଟିକେ ଆସ ଟିକେ ଜଲ୍ଦି ଆସ। ହଉ ହଉ ଭାଇ ତମେ ଯାଅ ମୁଁ ଟିକେ ଦେଖି ଦଉଛି ଆଉ। ଠିକ ଆଜି ଜିପିଏସ୍ ରା କଣ ହଜେ ହେଇଗଲା ଦେଲେ କି ଆଉ ଏଇରେ ଚାଲ ମାଛି ଆମର ତ ପଇସା ପ୍ରବଳ ଗୋଟେ ସିଗାରେଟ ଆଣକୁ ବିଗର ଦିଟା ପିଇବା। କିରେ ସେ ଜିପିଏସ୍ ବସ୍ତାଟା ଦେଲା କୋଉ ଗାଡିରେ ଜିପିଏସ୍ ଲଗେଇନୁ ସବୁ ଗାଡି ଠିଆ ହେଇଛି ଡ୍ରାଇଭର ସବୁ କମ୍ପ୍ଲେନ କରୁଛନ୍ତି ଯେ ଜିପିଏସ୍ ଗଲା କୁଆଡେ? ଆଜ୍ଞା ଜି ପେସରା ବି କି ଦେଇଛୁ କଣ ଦିଅ ତାକୁ ବିକି ଦେଇଛ? କି ଆଜ୍ଞା ପାଟି କିଆ କରୁଛ ଏଇଟା ସିକ୍ରେଟ କଥା ଅଛି ଆସ କଣ ସିକ୍ରେଟ କଥା? ଦେଖ ଆମେ ଜିପିଏସ୍ ରା ଏତେ ଦାମର ଡ୍ରାଇଭରକୁ ଦେଇଦେଲେ ସେ ଶଳେ ବାଟରେ ବିକିଦେବେ ଯଦି ଆମେ ତେଣୁ କରି ସବୁ ଡ୍ରାଇଭର କର ମୋବାଇଲ ଲୋକେସନଟା ଅନ୍ କରିଦେଇ ସେ ଯୁଆଡେ ଯିବେ ଏକ ଗଲେ ଝାଡା ଗଲେ ଆମେ ସବୁ ଜାଣିପାରିବା। ଜିପିଏସ୍ ରା ନେଇକି ହେଠୁ ବିକିଦେଲେ। ଯେ ସତା କମ୍ପାନୀ ଜିପିଏସ୍ ତମେ କେମିତି ବିକିଦେଲ? ଆରେ ମୂର୍ଖ ଯଦି ସେ ମୋବାଇଲ ଟା ସୁଇଚ ଅଫ୍ କରିକି 50-60 ଲିଟର ତେଲ ବିକି ଦିଏ ତୁ କଣ ବାଲ୍ଟା ଜାଣିବୁ? ତମେ ଶଳେ ଦି ଜଣ ଯାକ ମତେ ଦାଣ୍ଡର ଭିକାରୀ ନ କଲା ଆଗେ ତମ ମନ ଶାନ୍ତି ହବନି ନାଇଁ ଯୋଉ କାମରେ ହାତ ଦଳ ହେଇ କାମରେ ବୁଲେଇଲ।